ଜଣେ ଅବହେଳିତ ଜଣେ ଆଦିବାସୀ ପରିବାର ଭିତରୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସର୍ବୋଚ୍ଚ ଏକ ନମ୍ବର ନାଗରିକ ହେବା ପାଇଁ ଯାଉଛନ୍ତି। ମୁଁ ବହୁତ ଖୁସି, ଆମ ଆଶ୍ରମବାସୀ ବହୁତ ଖୁସି, ମୁଁ ସେଥିପାଇଁ ବହୁତ ବହୁତ ଖୁସି। ଏବଂ ଯେତେବେଳେ ଯାଉଥିଲେ ଦିଲ୍ଲୀ ସେତେବେଳେ ବି କଥା ହଉଥିଲି, ମୋ ଆଶ୍ରମକୁ ମଧ୍ୟ ସେ ରାଜ୍ୟପାଳ ଥିଲା ବେଳକୁ ଆସିଛନ୍ତି ମୋ ଆଶ୍ରମକୁ। ତେଣୁ ମୁଁ ତାଙ୍କୁ ନିମନ୍ତ୍ରଣ କରିସାରିଛି, ଆପଣ ରାଷ୍ଟ୍ରପତି ହେଲା ପରେ ମଧ୍ୟ ମୋ ଆଶ୍ରମକୁ ଆସିବେ ଆସିବେ। ସେ କହିଛନ୍ତି ତୁ ଯେତେବେଳେ ଡାକିବୁ ସେତେବେଳେ ଆସିବୁ। ତେଣୁ ମୁଁ ମୋ ମୁଁ ତ ମୋ କଥା ହିଁ ଶୁଣୁଛି, ବହୁତ ଖୁସି ବହୁତ ଖୁସି। ଏତେ ଦିନ ପରେ ଏଇ ଆଦିବାସୀ ପରିବାରରୁ, ଆମ ଜାତିରୁ, ଅବହେଳିତ ଜାତିରୁ ସଂଘର୍ଷ କରି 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 75 ବର୍ଷ ଲାଗିଲା। ତେଣୁ ମୋ ଠାରୁ ବୋଧେ ଖୁସି ଅନେକ ଲୋକ ଖୁସି ହେଉଛୁ। ଆଜି କିଏ ନାଚୁଛି, କିଏ ଗଡୁଛି, କିଏ ହସୁଛି, କିଏ କଣ ସମାଜ କି ରୂପ ନେଇଛି ବର୍ତ୍ତମାନ।